ଆଉ କାଳିଆ କଣ ଏମିତି ବଢିଆ ବାଗେଇ ଭୋଗ ଖାଉଛ କଣ କେମିତି ଲାଗୁଛି ଭୋଗଟା? ଭଲ ଲାଗୁନି କଣ ହେଇଛି କି? ଲୁଣ ପକେଇଦେଲେ ନା ଚିନି ପକେଇ ଦେଇଛନ୍ତି? ଭୋଗ ଆଉ ଭୋଗ ଖାଅ ଆଉ। ନନା ଇଏ ଦେଖ ବ୍ରାହ୍ମଣ ନନା ଇଏ ଟୋଟାଲି କିଛି ମନ୍ତ୍ର ପାଠ ଶିଖିନି। ଲାଷ୍ଟ ବେଳକୁ ଏଇ ଯୋଉ ବୋଟ ଅଛି ଏ ବୋଟରେ ନଗେଇକି ମୋବାଇଲରେ ମନ୍ତ୍ର ପଢିକି ମନ୍ତ୍ର ନଗେଇକି ତାକୁ ପୁଷ୍ପାଞ୍ଜଳି ଦଉଛନ୍ତି। ଆଉ ଇଏ ପିଲାଟି ଖାଲି ବୋଟ ଆଣିଛି କଣ କରିବ କିଛି କରିବ ନା। ଲାଷ୍ଟ ବେଳକୁ କହିଲା ସ୍ପିକର ଫିକର ଆଣିକି ନଗେଇ ଭାଇ କଥା କହୁଥିଲୁ ମାଇକି ହେଲା ଜଣେ ଯାଉଛନ୍ତି ମାଇକି ସେ ହେଲା ମଳୟ ବାବୁ ମଳୟ ବାବୁ ଗୋଟେ କରିଦିଅ କଣ ନଖ ଭୋଗ କାଟିଛ ନା ଖାଲି ତୁ ବି ଦେଖ ତ ଦେଇ ମୋ ନଖ ତୁ କାଇଁ ଏତେ ଭୋଗ କାଟିବେ। ଦେଖିଆ ଚାଲ ଯିବା ଆଜି ଦେଖିଆ ପିଲାମାନେ ଆମର କରିଛନ୍ତି କଣ ଗଣେଶ ପୂଜା ଦେଖିଆ ବୁଲି ଆସନ୍ତି କଣ ହଉଛି ଆଜି ଗଣେଶ ପୂଜା କଣ କେମିତି କରିଛନ୍ତି। ହଁ ଗଣେଶ ପୂଜା କଣ ଟେଣ୍ଟ ଭସାଣି ସେ କୋଉଦିନ କରୁଛ ଭସାଣି? ଆଜି ଭସାଣି ଆଜି ପୂଜା କଲ ଆଉ କଣ ବ୍ରାହ୍ମଣ ନନା କଣ କରୁଛନ୍ତି? ସଇଲାଣି କି ପୂଜା ତମର? ପୂଜା ହଉଛି ସଇଲାଣି ନା ତମର କଣ କିଛି ନା ସରନି? ଭିଡ ଦିଆ ଯା ନା ଭୋଗ ଫୋଗ କରୁଛନ୍ତି କଣ ଚୁଡ଼ା ନଡ଼ିଆ କଣ କଣ ପକେଇଛ ଭୋଗ ବଢିଆ ଦେଖାଯାଉଛି। କଣ ପକେଇଛ ଭୋଗରେ ଭଲ ଦେଖାଯାଉଛି? ପୁଷ୍ପାଞ୍ଜଳି କେତେବେଳେ ଦେଲ? କାଲି ଇଏ ତ ମନ୍ତ୍ର ପାଠ ଶିଖିନାହାନ୍ତି କିଛି କେମିତି କଣ କଲେ? ମୋବାଇଲରେ ନଗେଇକି କରିଛ। ଓହୋ ଏଇଠି ବୋର୍ଡଟା ଥୋଇଛ ସେଇ ସ୍ପିକରରେ ନଗେଇକି କରିଦେଇଛ। ଇଏ କଣ ଏତେ କଣ ପୁରେଇଲେଣି ନେଇକି ଯିବେ ଘରକୁ ତାର ସାଇ ପଡିଶା ଖାଇବେ ସାଙ୍ଗ ହେଇକି? ନନା ଲୋକ ମହାଲୋଭୀ ଯାହା ନନା ଲୋକ ମହାଲୋଭୀ ସିଏ ଛାଡିବେନି। କେତେ କଣ ନେଇଛନ୍ତି ଦକ୍ଷିଣା କେତେ କଣ? ଏ ପଇସା ଦଉନ ନଡିଆ ବିଟା ପଇସା ନଡିଆ ଗୋଟେ କଣ ରଖିଦେଇଛନ୍ତି ପୁଣି ଏଠି ପିଟି ନାହାନ୍ତି ନା କଣ? କେତେ ନଡିଆ ପିଟିଆ ଏତେ ସୁଣ୍ଠା ହେଇଗଲେ ଆଉ ତମେ କେମିତି କଣ? କାଳିଆ କଣ ଏଡେ ବଡ ନାଲିକାର ଗୋଟେ କାନ୍ଦିଛ ମୁଣ୍ଡରେ? ବିକାଶ ଆଉ ମଳେ ଆଉ ଏଇନାକେ ଆସିକି କଣ ପୁଷ୍ପାଞ୍ଜଳି ଦେଇଛନ୍ତି କଣ କୁହନ୍ତୁ କଣ କେମିତି କଣ ହଉଛି? କଲେଜରୁ ତ ପଳେଇ ଯାଇଛନ୍ତି ଇଞ୍ଜିନିୟରିଂ କଲେଜ ଛାଡିକି ଢେଙ୍କାନାଳରୁ ପଳେଇ ଯାଇଛନ୍ତି ପଳେଇ ଯାଇଛନ୍ତି ଛାଡିକି ଏଠି ଆସିଛନ୍ତି କଣ କୁହନ୍ତୁ? ନେଇଯାଉନୁ ମାଣ୍ଡିଆ ନା ଆଉ କାଳିଆ କଣ ଏମିତି ବଢିଆ ବାଗେଇ ଭୋଗ ଖାଉଛ କଣ କେମିତି ଲାଗୁଛି ଭୋଗଟା? ଭଲ ଲାଗୁନି କଣ ହେଇଛି କି? ଲୁଣ ପକେଇଦେଲେ ନା ଚିନି ପକେଇ ଦେଇଛନ୍ତି? ଭୋଗ ଆଉ ଭୋଗ ଖାଅ ଆଉ। ନଗାନି ହେଇଯିବ ଇଏ କେତେଟା ଆସୁଛି ରେ ମେଢ ଆସୁଛି ବାପ ଗୋଟା କଣ ଝାଞ୍ଜି କରୁଥିଲା ମିଠା ହେଇଛି ନା ଚିନି ପକେଇ ବହୁତ ବଢିଆ ମିଠା ହେଇଛି। ଇଆଡେ ଦୂରେଇକି ଆସିକି ବାହାରେ ଖାଅ ସେଇଠି ବସିକି ଖାଇବ। ଭୋଗ ଦିଅ ତାକୁ ଦିଅ ତାକୁ ଭୋଗ ଦିଅ। ଏଇ ଆସ ଭିତରକୁ ଆସ ଆଉ ଟିକେ ତାକୁ ଦିଅ ଭୋଗ ଦିଅ ଦିଅ ତାକୁ ଦିଅ ଭୋଗ ଦିଅ ନାଳୁକୁ ଭୋଗ ଦିଅ ଦିଅ ନାଳୁକୁ ଭୋଗ ଦିଅ ଦିଅ ନା ନାଳୁ ଭୋଗ କେମିତି ଲାଗୁଛି? ବଢିଆ।